ଚୀନକୁ ଘାରିଛି ଏକଘରିଆ ଭୟ। ଉପାୟ ଶୂନ୍ୟ ହୋଇଯାଇଛି ଚାଇନା। ଏବେ ବିଭିନ୍ନ ଆଳ ଦେଖାଇ, ମିଠା ମିଠା କଥା କହି ଭାରତକୁ ନିଜର କରିବାକୁ ଚେଷ୍ଟା ଚଳାଇଛି। ସାରା ବିଶ୍ୱରେ କରୋନା ପାଇଁ ଚୀନକୁ ସବୁ ରାଷ୍ଟ୍ର ଘେରିଥିବା ବେଳେ ଭାରତ ପାଖରେ ଶରଣ ପଶିଛି ଚାଇନା। ବୁଧବାର ଭାରତ ଓ ଚୀନ ମଧ୍ୟରେ ରାଜନୈତିକ ସମ୍ବନ୍ଧ ସ୍ଥାପନକୁ 70 ବର୍ଷ ପୂରିଛି। ଏହି ଦିବସର ଫାଇଦା ଉଠାଇ ଚୀନର ଜଣେ ବରିଷ୍ଠ ଅଧିକାରୀ ଭାରତ ଓ ଚୀନର ସମ୍ପର୍କକୁ ନେଇ ବହୁତ ପ୍ରଶଂସା କରିଥିଲେ। ଆଉ ଯେତେବେଳେ କୋଭିଡ-19 ପାଇଁ ସବୁ ଦେଶ ଚାଇନା ବିରୋଧରେ ସ୍ୱର ଉଠାଉଛନ୍ତି, ସେତେବେଳେ ଚୀନ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ହୁଆ ଚୁନୁଇଂ ଉଭୟ ଦେଶ ମଧ୍ୟରେ ନିବିଡ଼ ସମ୍ପର୍କର ସିଡ଼ି ପକାଇବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି, "ମୋର ଆଶା ରହିଛି, ମହାମାରୀ କରୋନା ପରେ ଭାରତ ଚୀନ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଦୁଇ ଦେଶ ବହୁତ ଆଗକୁ ଯିବେ।" ଏଭଳି କଥା କହି ଚାଇନା ଔଷଧ ବିକଳରେ ତାଟିଆ କାମୁଡ଼ିଥିବା ପ୍ରମାଣ ଦେଇଛି। କରୋନା ଭଳି ମାରାତ୍ମକ ରୋଗର ଉତ୍ପତ୍ତି ସ୍ଥଳୀ ଚୀନ ହୋଇଥିବା ବେଳେ ସାରା ବିଶ୍ୱରେ ବ୍ୟାପି ଏହି ଭାଇରସ ଅନେକଙ୍କ ଜୀବନ ନେଲାଣି। ଏପରିକି ଲକ୍ଷ ଲକ୍ଷ ଲୋକ ଏଥିରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଆଉ ଏଥିପାଇଁ ଚୀନକୁ ସବୁ ଦେଶ ଦୋଷ ଦେଉଥିବା ବେଳେ ତା ବିରୋଧରେ ସ୍ୱର ଉଠାଉଛନ୍ତି, ଯାହାକୁ ନେଇ ଏବେ ଚାଇନା ବିଳି ବିଳି ହେଉଛି। ଏଭଳି ପରିସ୍ଥିତିରେ ସବୁ ଦେଶ ତାକୁ ଏକ ଘରିଆ କରିଦେବନି ତ, ଏହି ଚିନ୍ତାରେ ପଡ଼ିଯାଇଛି ଚୀନ। ଏଥିଲାଗି ଚାଲାକି ଦେଖାଇ ଭାରତ ଓ ଚୀନର ବନ୍ଧୁତା କଥା ଉଠାଇ ସବୁ ବିରୋଧ ଉପରେ ପ୍ୟାଚ୍ ପକାଇବାକୁ ଚେଷ୍ଟା କରିଛନ୍ତି ଚୀନ ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ହୁଆ ଚୁନିଂ, ଯାହାକି ଚୀନର ଦୋଷ ଦୁର୍ବଳତାକୁ ପୁଣି ଥରେ ପଦାରେ ପକାଇଛି।